ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଦୁନିଆର ପ୍ରଥମ କ୍ୟାମେରା କେବେ ତିଆରି କରାଯାଇଥିଲା? ଦୁନିଆର ପ୍ରଥମ କ୍ୟାମେରାର ଡିଜାଇନ୍ ଜୋହନ ଜାହାନ 1685 ମସିହାରେ ତିଆରି କରିଥିଲେ, କିନ୍ତୁ କୌଣସି ଫଟୋ କ୍ଲିକ୍ ହୋଇନଥିଲା। ସବୁଠାରୁ ପ୍ରଥମ ଫଟୋ 1894 ମସିହାରେ ଉଠାଯାଇଥିଲା। କ୍ୟାମେରାରେ ଗୋଟିଏ ଫଟୋ ଉଠାଇବା ପାଇଁ 7 ଘଣ୍ଟା 56 ମିନିଟ୍ ଲାଗିଥିଲା। କେଉଁ ଦେଶ ଶିକ୍ଷା କ୍ଷେତ୍ରରେ 1 ନମ୍ବର ଅଛି? ସର୍ଭେ ଅନୁଯାୟୀ ଫିନଲାଣ୍ଡ ଦେଶ ଶିକ୍ଷାର ଗୁଣବତ୍ତା ଦୃଷ୍ଟିରୁ ପ୍ରଥମ ସ୍ଥାନରେ ଅଛି। ସିଙ୍ଗାପୁର ଦେଶ ଦ୍ୱିତୀୟ ସ୍ଥାନରେ ଅଛି। ଭାରତ ଦେଶ 11 ନମ୍ବର ସ୍ଥାନରେ ଅଛି। ଦୁନିଆର ସବୁଠାରୁ ବଡ଼ ଭୂକମ୍ପ କେବେ ହୋଇଥିଲା? ଇତିହାସର ସବୁଠୁ ବଡ଼ ଭୂକମ୍ପ 23 ଜାନୁଆରୀ 1556 ମସିହାରେ ଚୀନର ଶନ୍ସି ପ୍ରାନ୍ତର ସ୍ଥାନରେ ହୋଇଥିଲା। ଏହି ଭୂକମ୍ପରେ ପ୍ରାୟ 8,30,000 ଲୋକ ପ୍ରାଣ ହରାଇଥିଲେ। ଏହି କାରଣରୁ 60% ଜନସଂଖ୍ୟାର ଏବଂ କେତେକ ଜିନିଷ କ୍ଷତି ହୋଇଥିଲା। କ'ଣ ଡାଇନୋସର ପୂର୍ବରୁ ପୃଥିବୀରେ କକରୋଚମାନେ ଥିଲେ କି? କକରୋଚର ବିକଶିତ ଡାଇନୋସର ପୂର୍ବରୁ କକରୋଚ ଥିଲେ, ଅର୍ଥାତ୍ ପ୍ରାୟ 12ରୁ 30 କୋଟି ବର୍ଷ ପୂର୍ବେ। ସମଗ୍ର ବିଶ୍ୱରେ ପ୍ରାୟ 4600 ପ୍ରଜାତିର କକରୋଚ ଦେଖିବାକୁ ମିଳିଥିଲା। ଦୁନିଆର ସବୁଠୁ ଉଚ୍ଚତା କ୍ରିକେଟ ଗ୍ରାଉଣ୍ଡ କେଉଁଠାରେ ଅଛି? ହିମାଚଳ ପ୍ରଦେଶର ଚିଲ୍ରେ ଚିଲ୍ କ୍ରିକେଟ ଗ୍ରାଉଣ୍ଡ 2444 ମିଟର ଉଚ୍ଚତାର ସହିତ ଦୁନିଆର ସର୍ବୋଚ୍ଚ ଉଚ୍ଚ ଅଛି। ଏହି ଗ୍ରାଉଣ୍ଡ 1893 ମସିହାରେ ନିର୍ମାଣ ହୋଇଥିଲା। କ'ଣ ଡଲଫିନ୍ ମାଛ ମଧ୍ୟ ଆର୍ମି ସେନା ଭଳି କାମ କରିପାରିବ କି? ଆମେରିକୀୟ ନେଭି ପାଖରେ 75 ଟ୍ରେଡ୍ ଡଲଫିନ୍ ଅଛନ୍ତି। ଏହି ଡଲଫିନ୍ ପାଣି ତଳେ ଲୁଚି ମାଇଲ୍ସ ଏବଂ ଶତ୍ରୁକୁ ଖୋଜି ନେଭି ଅଫିସରମାନଙ୍କୁ ସିଗ୍ନାଲ ଦିଅନ୍ତି। ଛେଳି ପର୍ବତ ଉପରକୁ କେମିତି ଚଢ଼ିଥାଏ? ପର୍ବତରେ ରହୁଥିବା ଛେଳି ସହଜରେ ପର୍ବତ ଉପରକୁ ଚଢ଼ିଥାଏ। ଏହି ଛେଳିର ଶରୀର ଏବଂ ଗୋଡ଼ ଏହିପରି ତିଆରି ହୋଇଥାଏ ଯେ ପ୍ରାୟ ପାହାଡ଼ର ଶିଖରକୁ ଚଢ଼ିଯାଆନ୍ତି। କେଉଁ ବ୍ୟକ୍ତିର ନାମ ନାକରେ ଟାଇପିଂ କରି ରେକର୍ଡ କରିଛନ୍ତି? ହାଇଦ୍ରାବାଦର ମହମ୍ମଦ ଖୁର୍ସିଦ ହୁସେନ ଦୁନିଆର ଦ୍ରୁତ ଗତିରେ ନାକରେ ଟାଇପିଂ କରି Guinness book of world record ସୃଷ୍ଟି କରିଛନ୍ତି। ମହମ୍ମଦ ଖୁର୍ସିଦ ହୁସେନ 47 ସେକେଣ୍ଡରେ 104 ଅକ୍ଷର ଟାଇପିଂ କରିଥିଲେ। ଦୁନିଆର ପ୍ରଥମ ସେଲ୍ଫି କିଏ ନେଇଥିଲେ? ଦୁନିଆର ସବୁଠୁ ପ୍ରଥମ ସେଲ୍ଫି 1848 ମସିହାରେ ଆମେରିକାର ଫଟୋଗ୍ରାଫର ରୋବର୍ଟ କର୍ଣ୍ଣଲିୟସ୍ ନାମର ବ୍ୟକ୍ତି ନେଇଥିଲେ। ସେହି ସମୟରେ ସେଲ୍ଫି ନେବାକୁ 3 ମିନିଟ୍ ସମୟ ଲାଗୁଥିଲା। ଦୁନିଆର ପ୍ରଥମ ଅରବପତି ବ୍ୟକ୍ତି କିଏ ଥିଲେ? ଦୁନିଆର ପ୍ରଥମ ଅରବପତି ବ୍ୟକ୍ତି 1916 ମସିହାରେ ଜନ୍ ଡି ରକିଫିଲର ଥିଲେ। ଅରବପତି ଶବ୍ଦ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କେଉଁ ଦେଶରେ ପାଣିରୁ ଶସ୍ତା ପେଟ୍ରୋଲ ବିକ୍ରି ହୁଏ? ଭେନେଜୁଏଲା ଦେଶରେ ପେଟ୍ରୋଲର ମୂଲ୍ୟ ହେଉଛି ଟଙ୍କାଟେ 36 ପଇସା। କୁୱେତରେ 1 ଲିଟର ପେଟ୍ରୋଲର ମୂଲ୍ୟ ମାତ୍ର 14 ଟଙ୍କା ଏବଂ ସାଉଦି ଆରବରେ ପେଟ୍ରୋଲର ଲିଟର ପିଛା 16 ଟଙ୍କା 54 ପଇସା ଅଛି। ଏହା ବ୍ୟତୀତ ଇରାନ, କତର ଅନ୍ୟ ଦେଶ ମଧ୍ୟରେ ପେଟ୍ରୋଲ ଶସ୍ତା ଅଛି।